ସାଙ୍ଗମାନେ, ଆଜିକାଲି ଲୋକମାନଙ୍କୁ ନା ଚିହ୍ନିବା ବହୁତ କଷ୍ଟ, କାହିଁକିନା ସେମାନଙ୍କର ଉପରେ ଗୋଟେ କଥା ଆଉ ଭିତରେ ଗୋଟେ କଥା। ତ ଆପଣମାନେ କ'ଣ କରିବେ, କେମିତି ଆଜିକାଲି ଲୋକଙ୍କୁ ସାର୍? ଆମେ ସବୁ ଲୋକ ସମାନ। 100ରେ ଗୋଟେ ଲୋକ ଥାଆନ୍ତି ଯେଉଁମାନେ ସମସ୍ତଙ୍କ କଥା ବିଶ୍ୱାସ କରିଯାଆନ୍ତି ଆଉ ସମସ୍ତଙ୍କୁ ନିଜର ବୋଲି ଭାବିକି ସବୁ କଥା ସେୟାର କରିଦିଅନ୍ତି। ତ ସେମିତି ଆଜିକାଲି କରିବା ବହୁତ କଷ୍ଟ, କାହିଁକିନା ଯେଉଁ ଲୋକକୁ ଆପଣ ଭାବୁଥିବେ ଉପରୁ ଏତେ ଭଲ, ସିଏ ଆପଣଙ୍କ ପଛପଟେ ଆପଣଙ୍କ ନାଁରେ କେତେ କ'ଣ କଥା କହୁଥିବ କି ଆପଣଙ୍କ ବିଷୟରେ କ'ଣ ଭାବୁଥିବ, ଆପଣ ଜାଣିନାହାନ୍ତି। ତ ଆପଣ କ'ଣ କରିବେ ନା, ଥରେ କିଏ ନିଜର କିଏ ପର ଜାଣିବାକୁ ହେଲେ ଆପଣଙ୍କ ବନ୍ଧୁବାନ୍ଧବ ଭିତରେ ହଉ କି ସାଙ୍ଗସାଥି ହଉ କି ଆପଣଙ୍କ ଆସପଡ଼ୋଶରେ ଯେଉଁମାନେ ରହୁଛନ୍ତି, ଆପଣଙ୍କର ଗୋଟେ ଏମିତି କିଛି କଥା, ମିଛରେ ଦୁଃଖ କଥା କହିବେ କି ପଇସା ଦରକାର କହିବେ, ତ ତାଙ୍କ ପାଖରୁ କ'ଣ ଆନ୍ସର୍ ଆସୁଛି ଦେଖିବେ। ପଜିଟିଭ୍ ଆସୁଛି ନା ନେଗେଟିଭ୍ ଆସୁଛି। ସିଏ ନା ଯଦି ନେଗେଟିଭ୍ ଆସିଲା ନା, ତ ଆପଣ ଜାଣିପାରିବେ ସେ କେବେ ବି ଆପଣଙ୍କର ପ୍ରକୃତ ବନ୍ଧୁ ନୁହଁ କି ଆପଣଙ୍କର ଭଲ ଚାହୁଁଥିବା ଲୋକ ସେ କେବେ ବି ନୁହଁ। ଥରେ କରିକି ଦେଖିବେ, ଆପଣ ନିଶ୍ଚିତ ଜାଣିପାରିବେ। ମୁଁ ତ ବହୁତ ଥର ଏମିତି ଠକାମିରେ ପଡ଼ିଛି। ଯେଉଁମାନେ ଉପରେ ଆପଣଙ୍କ ପାଖରେ ଏମିତି କୁମ୍ଭୀର କାନ୍ଦଣା କାନ୍ଦିବେ, ଆପଣ ତାଙ୍କର ସବୁ କଥା ବିଶ୍ୱାସ କରିଯିବେ, ସେମାନଙ୍କୁ ହେଲ୍ପ କରିବେ। କିନ୍ତୁ ଯେତେବେଳେ ଆପଣଙ୍କ ପାଳି ଆସିବ ନା, ସେତେବେଳେ ସେମାନେ ମୁହଁ ମୋଡ଼ିଦେବେ, କିଛି ନା କିଛି କହିକି ମୁହଁ ବୁଲେଇ ଦେବେ। ତ ନିଜର ପର ଜାଣିବା ପାଇଁ ହେଲେ କେତେବେଳେ ଏମିତି କିଛି ପରୀକ୍ଷା କରନ୍ତୁ ସେମାନଙ୍କ ଉପରେ, ଆପଣ ନିଶ୍ଚିତ ଜାଣିପାରିବେ। ଆଉ ଧୀରେ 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 ସେମାନଙ୍କୁ ଆଭଏଡ଼ କରିକି, ଆଭଏଡ଼ କରିବା ମାନେ ନୁହେଁ ଯେ ଆପଣ ତା ସାଙ୍ଗରେ ସମ୍ପର୍କ କାଟିଦେବେ। ଯେତିକି ଦରକାର ସେତିକି, ଅତି ନିବିଡ଼ ସମ୍ପର୍କ ରଖିବା ଭଲ ନୁହଁ।